गणेशଙ୍କ ବାହନ କହିଲେ ମୂଷାକୁ ବୁଝାଏ। ଗଣେଶଙ୍କ ସ୍ୱରୂପ କହିଲେ ହାତୀକୁ ବୁଝାଏ। ତେବେ ଏହି ଦୁଇଟି ପ୍ରାଣୀଙ୍କର କ'ଣ ରହିଛି ଖାସିୟତ, ଯାହାକୁ ଜାଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ଫ୍ୟାକ୍ଟ ନମ୍ବର 1, ହାତୀ ଏକମାତ୍ର ପଶୁ ଯାହାର ଦୁଇଟି ବଡ଼ ବଡ଼ କାନ ଥାଇ ମଧ୍ୟ ନିଜ ପାଦ ଦ୍ୱାରା 32 କିଲୋମିଟର ଦୂରରୁ ଆସୁଥିବା ଯେକୌଣସି ଶବ୍ଦକୁ ଶୁଣିପାରେ। ଫ୍ୟାକ୍ଟ ନମ୍ବର 2, ମୂଷା 2 ମାସରେ 2 ଲକ୍ଷରୁ ମଧ୍ୟ ଅଧିକ ଛୁଆ ଜନ୍ମ କରିପାରେ। ଫ୍ୟାକ୍ଟ ନମ୍ବର 3, ହାତୀ ନିଜ କାନ ଦ୍ୱାରା ଗରମକୁ ବାହାରକୁ ଛାଡ଼ିଥାଏ, ସେଥିପାଇଁ ସେ କାନକୁ ବାରମ୍ବାର ବିଞ୍ଚିଥାଏ। ଫ୍ୟାକ୍ଟ ନମ୍ବର 4, ମୂଷାମାନେ ସବୁ ଜିନିଷକୁ କାଟି ଦେଉଥିବାର ଜାଣିଥିବେ, କିନ୍ତୁ ସେମାନେ ଖାଇବା ପାଇଁ କାଟନ୍ତିନି, ସେମାନେ ନିଜ ଦାନ୍ତକୁ ଧାର ରଖିବା ପାଇଁ କାଟନ୍ତି। ଫ୍ୟାକ୍ଟ ନମ୍ବର 5, ହାତୀ ଦିନରେ ଭଲରେ ଦେଖିପାରେନି, କିନ୍ତୁ ରାତିରେ ଭଲରେ ଦେଖିପାରେ। ଫ୍ୟାକ୍ଟ ନମ୍ବର 6, ମୂଷା ପାଣି ନ ପିଇ 15 ଦିନ ପର୍ଯ୍ୟନ୍ତ ରହିପାରେ। ଫ୍ୟାକ୍ଟ ନମ୍ବର 7, ହାତୀମାନେ ଠିଆ ହୋଇକି ହିଁ ଶୁଅନ୍ତି, ସେମାନେ କେବେ ବସିକି ଶୋଇପାରନ୍ତିନି। ଫ୍ୟାକ୍ଟ ନମ୍ବର 8, ଭିଡ଼ିଓ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍।